ଉଡିଲେ ପ୍ରଥମେ କଣ ଆରେ ସାପ କାମୁଡିଲେ ସେ ଯୋଉ ସାପ ହେଲା କାହିଁକି ଆମେ ତ ସବୁ ସାପକୁ ଚିହ୍ନିଲେ ନା ଯୋଉ ସାପ କାମୁଡିଲା ମାନେ ଆମେ ତୁରନ୍ତ ଧୈର୍ଯ୍ୟ ହରା ନ ହେଇ ତାକୁ ଶୀଘ୍ର ମେଡିକାଲ ନେବାଟା ହଉଛି ସବୁଠୁ ସୁବିଧା ଗାଁ ଯାକରେ ଦି ତିନି ତିନିଟା ଅଟୋ ହଁ ଟେନସନ ନାହିଁ ତାରିଖ ନେଇକି ଯିବାକୁ ପଡିବ ମେଡିକାଲ ହଁ 108 ତ ଯୋଉ ଶୀଘ୍ର ଆସୁଛି 108 ତ ନା ଧରନା ସେତେବେଳକୁ ଆମର ମାମୁ ମଣିଧାରୁ କାଠ ଅଣା ଯେତ ଗାଡି କାଠ କୁଲା ହଁ ସିଏ କଥା ଚିନ୍ତା କରନା ତେଣୁ ତୁରନ୍ତ ମେଡିକାଲ ନେଇକି ଆଟ ସବୁଠୁ ଭଲ ଆଉ କଣ ଜାଣିବୁ କହ ଆପଣ ଯୋଉ କାମୁଡି ଦଉଛି ହଁ ଜର ବିଷ ଧର ସାପୁଟା କାମୁଡି ଦେ ଆଚ୍ଛା ଏ ସାପୁଟା ତୁ କାମୁଡି ଦେଲା କଣ ଦେହରେ ଏମିତି ହେଇଯାଉଛି ଯେ ବିଷ ଦ୍ୱାରା ହଁ ଆଉ ରୋଗୀଟା ମରି ଯାଉଛି 2 ଘଣ୍ଟା 2.5 ଘଣ୍ଟା ପରେ ଆରେ ଦେଖେ ତୁ ସାପ କାମୁଡୁଛି ତା ବିଷର ପାୱାରଟା ହେଲା କ'ଣ ନା ବ୍ଲଡ଼ଟାକୁ ସିଏ ଆଉ ରକ୍ତଟାକୁ ଖେଳେଇବନି ଗୋଟିକାରୁ କଠିନ କରିଦବ କଠିନ ହେଇଗଲା ପରେ ବିଭିନ୍ନ ମାନେ କିଛି କିଛି ସମୟ ପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ସେଲ ନଷ୍ଟ ହେଇଯିବ ନଷ୍ଟ ହେଇଯିବ ଲାଷ୍ଟ ସିଜେ ଲୋକ ହବନି ଆସ୍ତେ ଆସ୍ତେ ସେ ପୁରା ଯେତେବେଳେ ଟୋଟାଲ ଶରୀର ସେଲ ନଷ୍ଟ ହେଇଯିବ ସେ ଲୋକ ହିଁ ମରିଯିବ କିନ୍ତୁ ସେ ଲୋକ ମରିବା ପାଇଁ 2.5 ଘଣ୍ଟାରୁ 3 ଘଣ୍ଟା ନିଶ୍ଚିତ ଭାବେ ସମୟ ଲାଗିବ କିନ୍ତୁ ଆମେ ଯେତେବେଳେ ଦେଖୁଛେ ଗାଁ ଗହଳିରେ ସାପ କାମୁଡୁଛି 0.5 ଘଣ୍ଟେ 15 ମିନିଟ୍ରେ ବି ଲୋକ ମରିଯାଉନି ଏ କାରଣ କ'ଣ ଜାଣିଛୁ ଏହା କାରଣ ହେଉଛି ସିଏ ଅଧୀର୍ଯ୍ୟ ବାଲି ଆରେ ହାତ ଦୁର୍ବଳ ଆଉ ହଁ ସେ ଯେତେ ଅଧୀର୍ଯ୍ୟ ହେଲା ତା ରକ୍ତର ବେଗଟା ସେତେ ସ୍ପିଡ଼ ବଢ଼ିଲା ଅପମାନ ହେଲା ବିଷଟା ଶୀଘ୍ର ଶୀଘ୍ର ଖେଳିଲା ହଁ ଲାଟୁଆ ତେଣୁ ଆମେ ଅଧୀର୍ଯ୍ୟ ହବାନି ଆରାମରେ ମେଡିକାଲ ଯିବା ପରେ ମେଡିକାଲରେ ମାଗଣାରେ ମିଳୁଛି ହଁ ଧୈର୍ଯ୍ୟର ସହିତ ପଡିବ ଦମ୍ଭ ବାନ୍ଧିକି ତାହେଲେ ରୋଗୀ ନିଶ୍ଚିତ ସାପ କାମୁଡ଼ା ଦାଉରୁ ରକ୍ଷା ପାଇବ ନିଶ୍ଚିତ ଭଲ ଭାବେ ପାଣି ଭଳ ନାହିଁ କି ଯୋଉ ଝଡ଼ା ଫୁଙ୍କା ବୁଣି ସିଏ ସବୁ ଅନ୍ଧବିଶ୍ୱାସ ଆମେ ତ ଯୋଉ ଔଷଧ ପକିଆ ପନିପରିବା ସବୁ ଖାଉଛେ ସିଏ ତ ଆମେ ବିଷକୁ ପିଉଛେ ବୋଲି ଜାଣ ଏବେ ଯୋଉ ଗୋଦି କୋବି ଟମାଟୋ ବାଇଗଣ ମୋର ବି ଲାଦି ଟମାଟୋ ଛତିଶଗଡ଼ ଆଣୁନୁ ଏପଟେ ବଲ ଟମାଟୋ।